ବାବୁ ଅଟା ଗୁଡାକ ଅନେକ ଦିନ ଏଠି ରହିବାରୁ ସେଥିରେ ପୋକ ଲାଗି ଗଲାଣି। ମୁଁ କଣ ଏସବୁ ଅଟା ଫିଙ୍ଗିଦେବି? ଆରେ ନା ନା, ଏତେ ଗୁଡେ ଅଟା ଫିଙ୍ଗିଦେଲେ ମୋର ଅନେକ କ୍ଷତି ହେଇଯିବ। ତୁ ଗୋଟେ କାମ କର, ଏ ସବୁ ଅଟା ମୋ ଦୋକାନରେ ପହଞ୍ଚେଇ ଦେ। ଆଜି ଯେମିତି ବି ହେଉ ମୁଁ ଏ ସବୁ ଅଟା ବିକ୍ରି କରିଦେବି। ଏମିତି କାଉ ସେ ସବୁ ଖରାପ ଅଟା ନେଇ ନିଜ ଦୋକାନକୁ ଗଲା ଆଉ ବିକ୍ରି କଲା। କାଉ ଭାଇ ଅଟା ରଖିଛ? ହଁ ମୁଁ ଅଟା ରଖିଛି। ତୁ କେତେ ଅଟା ନେବୁ କହ? ମତେ 1 କେଜି ଅଟା ଦିଅ। ଆଚ୍ଛା କାଉ ଭାଇ, 1 କେଜି ଅଟାର ଦାମ କେତେ? 1 କେଜି ଅଟାର ଦାମ 60 ଟଙ୍କା। କଣ ହେଲା 60 ଟଙ୍କା? ମୁଁ ତ ଶୁଣିଥିଲି ଅଟା କେଜି 40 ଟଙ୍କା। ତୁମେ ଏତେ ଅଧିକ ଟଙ୍କା କାହିଁକି ନେଉଛ? କାହିଁକି ନା ମୋ ଅଟା ବହୁତ ଭଲ, ସେଥିରେ ଟିକେ ବି ଭେଜାଲ ନାହିଁ। ତୁ ନେବୁ ଯଦି ନେ, ନହେଲେ ନାହିଁ। ସେମାନେ ଏପରି କଥା ହେବା ସମୟରେ ଚଢ଼େଇ କାଉ ପାଖରୁ ନେଇଥିବା ଅଟା ପ୍ୟାକେଟ ଧରି ତା ଦୋକାନକୁ ଆସିଲା। କାଉ ଭାଇ, ମତେ କେମିତିକା ଅଟା ଦେଇଛ? ଘରେ ଅଟା ନଥିଲା ବୋଲି ତୁମେ ଯେତେ ଟଙ୍କା କହିଲେ ମୁଁ ସେତେ ଟଙ୍କା ଦେଇ ତୁମଠୁ ଅଟା ନେଲି। ହେଲେ ଘରେ ଯାଇ ଦେଖିଲି ତୁମ ଅଟାରେ ପୋକ ଗୁଡ଼ି ବାଲି ଭର୍ତ୍ତି। ତୁମର ଏଇ ଖରାପ ଅଟା ତୁମେ ନେଇଯାଅ, ଆଉ ମତେ ମୋ ଟଙ୍କା ଫେରାଅ। ତୁ ଏ କଣ କହୁଛୁ ଚଢ଼େଇ? ତୁ ନିଜେ ନିଜ ଅଟାରେ ପୋକ ଗୁଡ଼ି ପକେଇ ମୋ ପାଖକୁ ଆଣି ମୋଠୁ କ୍ଷତିପୂରଣ ନେବାକୁ ଚାହୁଁଛୁ? ମତେ ବଦନାମ କରନି, ନହେଲେ କିଛି ଭଲ ହେବନି କହୁଛି। ଏମିତି ସେମାନେ ପାଟି କରୁଥିଲେ। ସେମାନଙ୍କ କଥା ଶୁଣି ଆଉ କିଛି ଚଢ଼େଇ କାଉର ଦୋକାନକୁ ଆସିଲେ। ମୁଁ ମିଛ କହୁନି, ମୋ କଥାକୁ ଯଦି ବିଶ୍ୱାସ କରୁନ, କାଉ ଭାଇଙ୍କ ଦୋକାନରେ ଥିବା ଏଇ ଭଲ ଅଟା ବସ୍ତା ଗୁଡ଼ିକ ଖୋଲିକି ଦେଖ, ତାପରେ ତମେ ମାନେ ସବୁ ଜାଣିପାରିବ। ନା ନା, ମୁଁ ମୋ ଅଟା ଖୋଲିବାକୁ ଦେଇ ପାରିବିନି। ଏ ଚଢ଼େଇ ମିଛ କହୁଛି। ଇଏ ଜାଣିଶୁଣି ମୋର କ୍ଷତି କରିବାକୁ ଚାହୁଁଛି। ଆରେ କାଉ, ତୁ ଯଦି ସତ କହୁଛୁ ଏବେ ଏମାନଙ୍କୁ ତ ଅଟା ଦେଖି ପ୍ରମାଣ କରିଦେ। ନା ନା, ମୋର କାହାକୁ ବି ପ୍ରମାଣ କରିବା ଦରକାର ନାହିଁ। ମୋର କ୍ଷତି ହେଲେ କଣ ତମେ ମାନେ ମତେ ଟଙ୍କା ଦେବ? ଯାଅ ଯାଅ, ଏଠୁ ଚାଲିଯାଅ। କାଉ, ତୁ ଚିନ୍ତା କରନି, ତ ଅଟା ଯଦି ଭଲ ହେଇଥାଏ ମୁଁ ତୋର ସବୁ ଅଟା କିଣି ନେବି। ଆରେ ଦେଖୁଛ କଣ, କାଉର ଅଟା ପ୍ୟାକେଟ ଖୋଲ। ଯେମିତି ସବୁ ଚଢ଼େଇ କାଉର ଅଟା ପ୍ୟାକେଟକୁ ଖୋଲିଲେ, ସେମାନେ ଦେଖିଲେ ତାର ସବୁ ଅଟା ପ୍ୟାକେଟରେ ପୋକ ଆଉ ଗୁଡ଼ି ଭର୍ତ୍ତି। କଣ କାଉ ଭାଇ, ଭାରି ବଡ଼ ବଡ଼ କଥା ତ କହୁଥିଲ। ତୁମ ଅଟା ଜମା ବି ଭେଜାଲ ନୁହଁ। ତୁମ ଅଟା କେତେ ଭଲ ଏବେ ଆମ ନିଜ ଆଖିରେ ଦେଖୁଛୁ। ତୁ ଦିନକୁ ଦିନ ବହୁତ ଲୋଭୀ ପାଲଟି ଗଲୁଣି କାଉ। ଏ ଜଙ୍ଗଲରେ ଆଉ କାହାର ବି ଦୋକାନ ନାହିଁ। ତୁ ଯେତେ ଟଙ୍କା କହିଲେ ବି ଆମେ ତତେ ସେତେ ଟଙ୍କା ଦେଇ ତୋ ପାଖରୁ ଜିନିଷ ନେଉଛୁ, ଆଉ ତୁ ଆମ ମାନଙ୍କୁ ଠକି ଆମକୁ ଖରାପ ଜିନିଷ ବିକ୍ରି କରୁଛୁ। ଏ ମାନେ ମତେ କ୍ଷମା କରିଦିଅ, ମୁଁ ଲୋଭରେ ପଡି ଯାଇଥିଲି। ଏମିତି ଭୁଲ ମୁଁ ଆଉ କେବେ କରିବିନି। ନା, ଆମେ ତୁମକୁ କ୍ଷମା କରି ପାରିବୁନି। ତୁମେ ଆମ କଥା ନହେଲେ ନାହିଁ, ଆମ ଛୋଟ ଛୋଟ ଛୁଆଙ୍କ କଥା ତ ଭାବି ପାରିଥାନ୍ତ। ଯଦି ସେମାନେ ଏଇ ଖରାପଟା ଖାଇଥାନ୍ତେ ତାଙ୍କ ଅବସ୍ଥା କଣ ହେଇଥାନ୍ତା? ଆରେ ସମସ୍ତେ ଶୁଣ, ଆମ ଜଙ୍ଗଲର ନଦୀ ପାଖରେ ଗୋଟେ ଚଢ଼େଇ ସଉଦା ଦୋକାନ ଦେଇଛି। ଆଜିଠୁ ମୁଁ ସେଇଠୁ ସବୁ ସଉଦା ଆଣିବି। ତମେ ମାନେ ବି ସେ ଦୋକାନରୁ ସଉଦା ଆଣ। ହଁ ହଁ, ଆମେ ବି ସେଇ ଦୋକାନରୁ ଏବେଠୁ ସଉଦା ଆଣିବୁ। ଏମିତି କଥା ହେଇ ସବୁ ଚଢ଼େଇ ସେଠାରୁ ଚାଲିଗଲେ। ସେଦିନ ପରଠାରୁ ଆଉ କେହି ବି କାଉର ସଉଦା ଦୋକାନକୁ ଆସିଲେନି। ଏମିତି ଦେଖି ତ କାଉ ଅନେକ ରାଗିଗଲା। ସେ ବଦମାସ ଚଢ଼େଇ ପାଇଁ ଆଜି ମୋର ଏତେ ବଡ଼ କ୍ଷତି ହେଲା। ସେ ଚଢ଼େଇକୁ ମୁଁ ଜମା ବି ଛାଡ଼ିବିନି। କିନ୍ତୁ ଏତେ ଗୁଡ଼େ ଅଟା ନଷ୍ଟ କରିବାକୁ ମତେ ଜମା ଇଚ୍ଛା ହଉନି। କଣ ଯେ ଏବେ କରିବି? ଆରେ ହଁ, ବୁଝିଗଲି। ମୁଁ ଏବେ କଣ କରିବି? ଆଗକୁ ତ ହୋଲି। ମୁଁ ଗୋଟେ କାମ କରେ, ମୋର ସବୁ ଅଟାକୁ ରଙ୍ଗ କରି ହୋଲିରେ ମୁଁ ସେସବୁ ବିକ୍ରି କରେ। ଏଥର ଚଢ଼େଇ ମାନେ ଅଟାରେ ହୋଲି ଖେଳିବେ। ହା ହା ହା। ଏମିତି ଚିନ୍ତା କରି କାଉ ସବୁ ଅଟା ନେଇ ତା ଘରକୁ ଗଲା। ସବୁ ଅଟା ଅଲଗା ଅଲଗା କରି ସେଥିରେ ରଙ୍ଗ ମିଶେଇଲା। ଏବେ ହେଲା ନା, ଏବେ କେହି ବି ଜାଣିପାରିବେନି ଏସବୁ ରଙ୍ଗ କରା ଅଟା। ଯାଏ ଏବେ ଏସବୁ ରଙ୍ଗ ଦିଆ ଅଟା ବିକ୍ରି କରେ। ମା ମା, ଆଗକୁ ହୋଲି, ମତେ କେବେ ରଙ୍ଗ କିଣିଦେବ? ଆରେ ମା, ହୋଲି ପାଇଁ ଆହୁରି ଗୋଟେ ଦିନ ବାକି ଅଛି। ମୁଁ ଘର କାମ ସାରି ତାପରେ ଆମେ ରଙ୍ଗ କିଣିବାକୁ ଯିବା, ଠିକ ଅଛି? ନାଇଁ ନାଇଁ ମା, ମତେ ଏବେ ହିଁ ରଙ୍ଗ କିଣିଦିଅ। ମୋର ସବୁ ସାଙ୍ଗ ହୋଲି ପାଇଁ ରଙ୍ଗ କିଣି ସାରିଲେଣି। ବୁଝିଗଲି, ତୁ ରଙ୍ଗ ନ କିଣିଲା ଯାଏ ମତେ ଶାନ୍ତିରେ କାମ କରେଇ ଦେବୁନି।
ହଉ ଚାଲ ଏବେ ହିଁ ରଙ୍ଗ କିଣିବାକୁ ଯିବା। ଚଢ଼ି ତୁ କଣ ରଙ୍ଗ କିଣିବା ପାଇଁ ଯାଉଛୁ? ହଁ ମିଠୁ ଭଉଣୀ, ରଙ୍ଗ ନ କିଣିଲା ଯାଏ କୁନି କଣ ମତେ ଆଉ ରଖେଇ ଦଉଛି? ଆଚ୍ଛା, ତୁମେ ବି କଣ ରଙ୍ଗ କିଣିବାକୁ ଆସିଛ? ହଁ, ମୁଁ ବି ରଙ୍ଗ କିଣିବାକୁ ଆସିଛି। ଆରେ ଚଢ଼ି ଜାଣିଛୁ, କାଉ ନା ସଉଦା ଦୋକାନ ଛାଡି ଏବେ ରଙ୍ଗ ଦୋକାନ ଦେଲାଣି। ମୁଁ ଶୁଣିଛି ସେ ବହୁତ କମ ଦାମରେ ରଙ୍ଗ ବିକ୍ରି କରୁଛି। ଚାଲେ ଆମେ ବି ତା ପାଖରୁ ରଙ୍ଗ ଆଣିବା। କିଛି ଦିନ ତଳେ ସେ କାଉ ଖରାପଟାକୁ ଭଲ କହି ଅଧିକ ଦାମରେ ବିକ୍ରି କରୁଥିଲା। ଏବେ ସେ ରଙ୍ଗ ଦୋକାନ ଦେଇ କମ ଦାମରେ ରଙ୍ଗ ବିକ୍ରି କରୁଛି। ସେ ପୁଣି କିଛି ଖରାପ କାମ କରୁନି ତ? ଚାଲ ଥରେ ଯାଇ ଦେଖି ଆସିବା। ଏମିତି କଥା ହେଇ ସେମାନେ କାଉର ଦୋକାନକୁ ଗଲେ। ସେମାନେ ଦେଖିଲେ କାଉର ଦୋକାନରୁ ରଙ୍ଗ କିଣିବା ପାଇଁ ଅନେକ ଚଢ଼େଇ ଭିଡ଼ ଜମେଇଛନ୍ତି। କାଉର ରଙ୍ଗ ଗୁଡ଼ିକ ଏତେ ଫିକା ଫିକା କାହିଁକି ଦେଖାଯାଉଛି? ସେ ରଙ୍ଗରେ ପୁଣି କିଛି ମିଶେଇନି ତ? ଆରେ ତମେ ମାନେ ଏଠି, ତମେ ମାନେ କଣ ରଙ୍ଗ କିଣିବାକୁ ଆସିଛ? ତମ ମାନଙ୍କ ପାଇଁ ମୋ ବ୍ୟବସାୟ ବନ୍ଦ ହେଇଗଲା। କାଉ ଭାଇ, ଭୁଲ ତମର ହିଁ ଥିଲା। ତମେ ଯଦି ଠିକ କାମ କରିଥାନ୍ତ ତୁମ ବ୍ୟବସାୟ କେବେ ବି ବନ୍ଦ ହେଇନଥାନ୍ତା। ଆରେ ଆରେ ଆଉ ଝଗଡା କରନି, ଆଗକୁ ହୋଲି। କାଉ, ତୋ ଛଡା ଏଠି ଆଉ କାହାର ବି ରଙ୍ଗ ଦୋକାନ ନାହିଁ। ତୁ ଏବେ ଆଉ ନ ରାଗି ଆମକୁ ରଙ୍ଗ ଦେ। ଠିକ ଅଛି, ତମେ ମାନେ ରଙ୍ଗ ନେବ ତ ନିଅ, ହେଲେ ଗୋଟେ ରଙ୍ଗକୁ 100 ଟଙ୍କା ଦିଅ, ନହେଲେ ମୁଁ କାହାକୁ ବି ରଙ୍ଗ ଦେବିନି। ତୁ ଏ କଣ କହୁଛୁ କାଉ? ଆମ ସହ ତୁ କିଛି ବି ଠିକ କରୁନୁ। ଠିକ ଅଛି କାଉ ଭାଇ, ଆଗ ଆମକୁ ତୁମ ରଙ୍ଗ ଦେଖାଅ। ଯଦି ତୁମ ରଙ୍ଗ ଠିକ ଥିବ, ତୁମେ ଯେତିକି ଟଙ୍କା କହିବ ଆମେ ତୁମକୁ ସେତିକି ଟଙ୍କା ଦେଇ ରଙ୍ଗ ନେବୁ। ହଁ ହଁ, ଏଇ ନିଅ, ଏଥିରେ ମୁଁ କିଛି ବି ଖରାପ କରିନି, ଭଲ ଭାବରେ ଦେଖି ନିଅ। ତାପରେ ଚଢ଼େଇ ରଙ୍ଗ ନେଇ ସେସବୁକୁ ଭଲ ଭାବରେ ଦେଖିଲା। ହଠାତ୍ ରଙ୍ଗ ଭିତରୁ କିଛି ପୋକ ବାହାରି ଆସିଲେ। ଏମିତି ଦେଖି ତ ଚଢ଼େଇ ସବୁ କିଛି ବୁଝିଗଲା। ଓ, ଏବେ ମୁଁ ବୁଝିଗଲି। ସମସ୍ତେ ଦେଖ, ରଙ୍ଗ ଭିତରୁ ପୋକ ବାହାରୁଛି। ତା ମାନେ ଏଇ ବଦମାସ କାଉ ସେ ଖରା ପଟାରେ ରଙ୍ଗ ମିଶେଇ ଆମକୁ ବିକ୍ରି କରୁଛି। ବଦମାସ କାଉ, ତୁ ଏଯାଏଁ ସୁଧୁରିନୁ? ଭାବିଥିଲୁ ତୁ ବଦଳି ଯାଇଥିବୁ। ସେଥର ସିନା ତତେ ଛାଡ଼ିଦେଲୁ, ହେଲେ ଏବେ ଆଉ ତତେ ଛାଡ଼ିବୁନି। କାଉକୁ ଆଉ କିଛି କହିବାର ସୁଯୋଗ ନ ଦେଇ ମିଟୁ ପୋଲିସ ଡାକି ଆଣିଲା। ପୋଲିସ ମାନେ କାଉକୁ ବାନ୍ଧି ଥାନାକୁ ନେଇଗଲେ। ମିଟୁ ସମସ୍ତଙ୍କ ପାଖରୁ ଟଙ୍କା ଜମା କରି ସହରକୁ ଗଲା, ଆଉ ଅନେକ ସାରା ରଙ୍ଗ କିଣି ଆଣିଲା। ତାପରେ ସବୁ ଚଢ଼େଇ ପରସ୍ପର ରଙ୍ଗ ଲଗେଇ ହୋଲି ପାଳନ କଲେ। ଆଗକୁ ଥିଲା ହୋଲି। ଜଙ୍ଗଲର ସବୁ ଛୋଟ ବଡ଼ ପକ୍ଷୀ ଖୁବ୍ ଖୁସି ଥିଲେ। ଦିନେ ଜଙ୍ଗଲର ସବୁ ପକ୍ଷୀ ହୋଲି କେମିତି ପାଳିବେ ତାର ଯୋଜନା ବନେଇଲେ। ଆରେ ଜାଣିଛ, ପାଖ ଜଙ୍ଗଲର ପକ୍ଷୀ ମାନେ ନା ଖୁବ୍ ଧୁମଧାମରେ ହୋଲି ଖେଳନ୍ତି। ଏ ବର୍ଷ ଆମେ ବି ସେମିତି ହୋଲି ଖେଳିବା। ଆଚ୍ଛା ତେବେ ଠିକ ଅଛି, କେମିତି ସେସବୁ କରିବା କୁହ? ସେଥିପାଇଁ ଦରକାର ଅନେକ ସାରା ରଙ୍ଗ, ପିଚକାରୀ ଆଉ ମିଠା। ଆଉ ହଁ, ଗୀତ ନାଚ ବି ଟିକେ ହେବ, ନହେଲେ ହୋଲି ଖେଳିବାର ମଜା କେମିତି ଆସିବ? ଆରେ ବାଃ, ବହୁତ ଭଲ ଯୋଜନା କରିଛ ତମେ ମାନେ। ଏଥର ହୋଲିରେ ବହୁତ ମଜା ଆସିବ। ତାହେଲେ ଆଉ ଡେରି କାହିଁକି କରିବା? ଚାଲ ଏବେରୁ ହିଁ ହୋଲିର ସାମଗ୍ରୀ କିଣିବା। ହଁ ହଁ, ଚାଲ ସମସ୍ତେ ମିଶି ହୋଲି ପାଇଁ ଟଙ୍କା ଜମା କରିବା। ତାପରେ ସବୁ ଚଢ଼େଇ ଟଙ୍କା ଜମା କଲେ। ହେଲେ ମିନୁ ଚଢ଼େଇ ପାଖରେ ଟଙ୍କା ନଥିବାରୁ ସେ କିଛି ବି ଦେଇ ପାରିଲାନି। ଚଢ଼େଇ, ତୁ ବି ଟଙ୍କା ଦେ, ଆମେ ସମସ୍ତେ ଟଙ୍କା ଦେଲୁ। ମିଟୁ, ତୁ ତ ଜାଣିଛୁ ମୋ ପାଖରେ ଟଙ୍କାଟେ ବି ନାହିଁ। ତମ ମାନଙ୍କୁ ମୁଁ କଣ ଦେବି? ଆମେ ଜାଣୁ ଚଢ଼େଇ, ତୁ ବହୁତ ଗରିବ, ଆମେ ତତେ ଟଙ୍କା ମାଗିବୁନି। ନା ନା, ସେମିତି ହେବନି। ଆମେ ସମସ୍ତେ ଟଙ୍କା ଦେଇଛେ, ଚଢ଼େଇକୁ ବି ଟଙ୍କା ଦେବାକୁ ପଡ଼ିବ, ନହେଲେ ଆମେ ତାକୁ ଆମ ସାଙ୍ଗରେ ଖେଳିବୁନି। ଠିକ ଅଛି କାଉ, ଏ ବର୍ଷ ମୁଁ ତମମାନଙ୍କ ସାଙ୍ଗରେ ହୋଲି ଖେଳିବିନି। ଏମିତି କହି ଚଢ଼େଇ ନିଜ ଘରକୁ ଚାଲିଗଲା। ଅନ୍ୟମାନେ ବଜାରକୁ ଯାଇ ହୋଲିର ସାମଗ୍ରୀ କିଣିଲେ। ସେଦିନ ରାତିରେ ମିନୁ ଚଢ଼େଇର ଝିଅ ତାକୁ କହିଲା, ମା, ଆମ ଘର ବାହାରେ ନା କେତେ ବଡ଼ ଗୋଟେ ଟେଣ୍ଟ ଲଗାଯାଇଛି। କାଲି ସମସ୍ତେ ସେଠି ହୋଲି ଖେଳିବେ। ମୁଁ ବି ମୋ ସାଙ୍ଗମାନଙ୍କ ସହ ମିଶି ସେଠି ହୋଲି ଖେଳିବି, ଆଉ ବହୁତ ମଜା କରିବି। ହଁ ରେ ମା, କାଲି ହୋଲି। ମୁଁ କାଲି ସକାଳେ ତୋ ପାଇଁ ରଙ୍ଗ ପିଚକାରୀ ଆଣିଦେବି, ତୁ ଖେଳିବୁ। ନା ନା ମା, ମୋ ପାଇଁ ଚିନ୍ତା କରନି। ଟେଣ୍ଟରେ ଅନେକ ସାରା ରଙ୍ଗ ପିଚକାରୀ ଅଛି, ମୁଁ ସେଥିରେ ଖେଳି ନେବି। ଏମିତି କହି ଚଢ଼େଇର ଝିଅ ଶୋଇପଡ଼ିଲା। ମା ଚଢ଼େଇ ବି ଶୋଇଗଲା। ପରଦିନ ସକାଳେ
ଚଢ଼େଇର ଝିଅ ହୋଲି ରଖାଯାଇଥିବା ଟେଣ୍ଟକୁ ଗଲା। ଆରେ ବା, ଏଠି ତ ଅନେକ ଗୁଡ଼ିଏ ପିଚକାରୀ ଅଛି। ମୁଁ ଏ ବଡ଼ ପିଚକାରୀକୁ ନିଏ। ମୋ ସାଙ୍ଗମାନେ ଆସିଲେ ତାଙ୍କ ସହ ହୋଲି ଖେଳିବି। ଏମିତି ସେ ଚଢ଼େଇର ଝିଅ ନିଜ ପସନ୍ଦର ଏକ ପିଚକାରୀ ନେଲା। ସେତେବେଳେ କାଉ ସେଠାକୁ ଆସି ରାଗି ଯାଇ କହିଲା, ଗରିବ ଚଢ଼େଇର ଝିଅ, ତୁ କଣ ଏ ପିଚକାରୀ ନେଇଛୁ? ତୁ ଜାଣିଛୁ ଏ ପିଚକାରୀର ଦାମ କେତେ? ଦେ ଦେ ଆମ ପିଚକାରୀ। କାଉ ଆଣ୍ଟି, ଏସବୁ ତ ଛୁଆଙ୍କ ପାଇଁ ନା। ତୁମେ ମତେ ରାଗୁଛ କଣ ପାଇଁ? ମୁଁ କଣ ପାଇଁ ତତେ ରାଗୁଛି? ଯା ତୋ ମାକୁ ପଚାରିବୁ। ଏ ଜାଗା ତମମାନଙ୍କ ପରି ଗରିବଙ୍କର ନୁହଁ। ବାହାର ଏଠୁ। କାଉ ଛୋଟ ଚଢ଼େଇ ଛୁଆକୁ ଟେଣ୍ଟରୁ ବାହାର କରିଦେଲା। ଭିତରେ ସମସ୍ତେ ହୋଲି ଖେଳୁଥିଲେ। ବାହାରେ ଛିଡ଼ା ହେଇ ଚଢ଼େଇର ଝିଅ କାନ୍ଦୁଥିଲା। ତାର କାନ୍ଦ ଶୁଣି ତା ମା ତା ପାଖକୁ ଆସିଲା। କଣ ହେଲା ରେ ମା, ତୁ କାନ୍ଦୁଛୁ କଣ ପାଇଁ? ମା, ଦେଖ ନା, ସମସ୍ତେ ଭିତରେ କେମିତି ହୋଲି ଖେଳୁଛନ୍ତି। କାଉ ଆଣ୍ଟି ମତେ ଟେଣ୍ଟରୁ ବାହାର କରିଦେଲେ। ସେ ଏମିତି କାହିଁକି ଗଲେ ମା? ତୁ ମନ ଦୁଃଖ କରନି। ଚାଲ, ମୁଁ ତୋ ପାଇଁ ରଙ୍ଗ ପିଚକାରୀ କିଣିଦେବି। ତୁ ମୋ ସହ ହୋଲି ଖେଳିବୁ। ନାଇଁ ମା, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ହୋଲି ଖେଳିବି। ଚାଲ ନା ମା, ଭିତରକୁ ଯିବା। ଏମିତି ଚଢ଼େଇର ଝିଅ ତା ମାକୁ ଟାଣି ଟାଣି ଭିତରକୁ ନେଇଗଲା। ଚଢ଼େଇକୁ ଦେଖି ତ କାଉର ସ୍ତ୍ରୀ ଆହୁରି ରାଗିଗଲା। ଆରେ ଆରେ, ଦେଖ ରେ ଲୋଭି ଚଢ଼େଇକୁ, ହୋଲି ପାଇଁ ଟଙ୍କାଟେ ବି ଦେଲାନି, ଆଉ ଏବେ ଫ୍ରିରେ ମିଠା ଖାଇବାକୁ ଚାଲି ଆସିଲା। ତୁ ଏମିତି କଥା କାହିଁକି କହୁଛୁ କାଉ? ମୁଁ ଏଠାକୁ ହୋଲି ଖେଳିବାକୁ ଆସିନି। ମୁଁ ମୋ ଝିଅକୁ ନେବା ପାଇଁ ଆସିଥିଲି। ଆରେ ସମସ୍ତେ କୁଆଡେ ଗଲ? ଦେଖିବା ଆସ, ଏ ଚଢ଼େଇ ଟଙ୍କାଟେ ବି ନ ଦେଇ ଏବେ ହୋଲି ଖେଳିବା ପାଇଁ ଏଠାକୁ ଚାଲି ଆସିଛି। କାଉ, ଦୟାକରି ତ ପାଟି ବନ୍ଦ କର। ମୁଁ ଏବେ ମୋ ଝିଅକୁ ନେଇ ଏଠାରୁ ଚାଲି ଯାଉଛି। ମୁଁ କାଇଁ ମୋ ପାଟି ବନ୍ଦ କରିବି? ଯୋଉଟା ସତ ମୁଁ ସେଇଟା କହିଲି। ଉପରେ ମନା କଲେ କଣ ହେଲା? ତୁ ତ ଭିତରେ ଚାହୁଁଥିବୁ ନା ଆମେ ତତେ ମନା କରିବୁ ଏଠୁ ଯିବା ପାଇଁ, ଆଉ ତୁ ମାଗଣାରେ ହୋଲି ଖେଳି ପାରିବୁ। ଏମିତି କାଉ ଚଢ଼େଇକୁ ବହୁତ ଅପମାନ ଦେଲା। ଚଢ଼େଇ ଆଉ କିଛି ନ କହି ନିଜ ଝିଅକୁ ଧରି ସେଠାରୁ ବାହାରି ଆସିଲା। ସେଇ ଜଙ୍ଗଲ ବାହାରେ ଏକ ଦୁଷ୍ଟ ଚିଲ ରହୁଥିଲା। ସବୁ ଚଢ଼େଇକୁ ହୋଲି ଖେଳୁଥିବାର ଦେଖି ସେ କହିଲା, ଆଜି ସମସ୍ତେ ହୋଲି ଖେଳିବାରେ ବ୍ୟସ୍ତ। ମୋ ଶିକାର ଧରିବା ପାଇଁ ଏଇଟା ଭଲ ସୁଯୋଗ। ମୁଁ ବି ଆଜି ମୋ ଦେହରେ ରଙ୍ଗ ଲଗେଇ ଚଢ଼େଇଙ୍କ ପାଖକୁ ଯିବି। ମତେ କେହି ବି ଚିହ୍ନି ପାରିବେନି। ତାପରେ ମୁଁ ମୋ ଶିକାର ନେଇ ସେଠୁ ଚାଲି ଆସିବି। ଏମିତି ଚିନ୍ତା କରି ଚିଲ ନିଜ ଦେହରେ ରଙ୍ଗ ଲଗେଇ ଚଢ଼େଇଙ୍କ ଟେଣ୍ଟ ଭିତରକୁ ଗଲା। ସୁଯୋଗ ଦେଖି ସେ କାଉର ପୁଅକୁ ଧରି ସେଠୁ ଚାଲି ଆସିଲା। ସମସ୍ତେ ଖେଳିବାରେ ଏତେ ବ୍ୟସ୍ତ ଥିଲେ ଯେ କେହି ଏକଥା ଜାଣିପାରିଲେନି। କାଉର ପୁଅ ଜୋର ଜୋରେ ଚିତ୍କାର କରୁଥିଲା। ମିନୁ ଚଢ଼େଇ ତାର ଚିତ୍କାର ଶୁଣି ପାରିଲା। ସେ ଟେଣ୍ଟ ବାହାରେ ହିଁ ଛିଡ଼ା ହେଇଥିଲା। ଆରେ, ଏ ଛୁଆ ତ କାଉର। ଦୁଷ୍ଟ ଚିଲ ତାକୁ କୋଉଠିକି ନେଉଛି? ମୁଁ ଶୀଘ୍ର ତା ପାଖକୁ ଯାଏ। ଆରେ ଚଢ଼େଇ, ଏଠାରୁ ଚାଲିଯା। ମତେ ଆରାମରେ ଛୁଆ ଖାଇବାକୁ ଦେ, ନହେଲେ ମୁଁ ତତେ ବି ଖାଇଦେବି। ଦୁଷ୍ଟ ଚିଲ, ମୁଁ ଥିବା ଯାଏ ତୁ ଏ ଛୁଆର କିଛି କ୍ଷତି କରିପାରିବୁନି। ଏମିତି ସେ ଚଢ଼େଇ ଦୁଷ୍ଟ ଚିଲ ସହ ଲଢ଼େଇ କଲା। ସେ ଆହତ ହେଇଗଲା। ତଥାପି ସେ କୌଣସି ମତେ କାଉର ପୁଅକୁ ଚିଲ ପାଖରୁ ରକ୍ଷା କରି ନେଇ ଆସିଲା। ଆରେ ପୁଅ, ତୁ କୁଆଡେ ଚାଲି ଯାଇଥିଲୁ? ଆମେ ସମସ୍ତେ ତତେ କେତେ ନ ଖୋଜିଛୁ। ମା, ମତେ ଦୁଷ୍ଟ ଚିଲ ନେଇ ଯାଉଥିଲା। ଚଢ଼େଇ ଆଣ୍ଟି ଚିଲ ସହ ଲଢ଼ି ମତେ ତା ପାଖରୁ ରକ୍ଷା କରି ଆଣିଲେ, ନହେଲେ ତ ସେ ଚିଲ ମତେ ଖାଇସାରନ୍ତାଣି। ପୁଅ ପାଖରୁ ଏମିତି ସବୁ ଶୁଣି କାଉ ନିଜ ଭୁଲ ପାଇଁ ଅନୁତାପ କଲା। ଚଢ଼େଇ, ମୁଁ ତତେ କେତେ ଅପମାନ ଦେଇଛି। ତୁ ସେସବୁ ଭୁଲି ମୋ ପୁଅର ଜୀବନ ରକ୍ଷା କଲୁ। ମୋ ବ୍ୟବହାର ପାଇଁ ମତେ କ୍ଷମା କରିଦେ। କାଉ, ମୋ ଟଙ୍କାରେ ଗରିବ ହେଇପାରେ, ହେଲେ ହୃଦୟରୁ ନୁହଁ। ମୁଁ ନିଜ ଆଖି ସାମ୍ନାରେ କେମିତି ଏ ଛୋଟ ପୁଅଟିର କ୍ଷତି ହେବାକୁ ଦେଇଥାନ୍ତି? ଚଢ଼େଇ, ତୁ ଆମ ସମସ୍ତଙ୍କୁ କ୍ଷମା କରିଦେ। ଆଜି ପରଠାରୁ ଆମେ ଆଉ କାହାକୁ ବି ଅଲଗା କରିବୁନି। ଆଉ ମନ ଦୁଃଖ କରନି। ଭଗବାନଙ୍କ କୃପାରୁ ସମସ୍ତେ ଠିକ ଅଛନ୍ତି। ଚାଲ, ଏବେ ସମସ୍ତେ ମିଶି ଖୁସିରେ ହୋଲି ପାଳିବା। ଚଢ଼େଇ ସମସ୍ତଙ୍କୁ କ୍ଷମା କରିଦେଲା। କାଉ ଚଢ଼େଇକୁ ରଙ୍ଗ ଲଗେଇଲା। ଚଢ଼େଇ ବି ତାକୁ ରଙ୍ଗ ଲଗେଇଲା। ତା ଝିଅ ତା ସାଙ୍ଗମାନଙ୍କ ସହ ମିଶି ହୋଲି ଖେଳିଲା। ଏମିତି ଜଙ୍ଗଲର ସବୁ ଚଢ଼େଇ ମିଳିମିଶି ହୋଲି ଖେଳିଲେ। ଆପଣ ସମସ୍ତଙ୍କୁ ବି ହାପି ହୋଲି। ହୋଲି ହେ, ହୋଲି ହେ। ଆଜି ହଉଛି ରଙ୍ଗର ପର୍ବ ହୋଲି।
ଖୁସିର ଦିନ। ହେଲେ ମୁଁ ଥାଉ ଥାଉ କେହି ଖୁସି ହେଇପାରିବେନି। ଏ ଜଙ୍ଗଲର ଚଢ଼େଇମାନେ ପ୍ରତିବର୍ଷ ହୋଲି ଖେଳନ୍ତି, ହେଲେ ମୋତେ କେହି ଡାକନ୍ତିନି। ଏ ବର୍ଷ ମୁଁ ହୋଲି ଖେଳିବି ନିଜେ ବନେଇଥିବା ରଙ୍ଗକୁ ନେଇ। ଏଇ ହେଉଛି ମୋ ପ୍ରଥମ ରଙ୍ଗ ଗୋବର ପାଣି। ଏଇ ହେଉଛି ମୋ ଦ୍ୱିତୀୟ ରଙ୍ଗ ଲଙ୍କା ଗୁଣ୍ଡ। ଲଙ୍କା ବମ୍ ଫିଙ୍ଗି ଖେଳିବି ହୋଲି। ଯାହା ଦେହରେ ବାଜିବ ଏ ଲଙ୍କା ବମ୍ ସେ ଭୁଲିଯିବ ନିଜ ନାମ। ଏମିତି ଚିନ୍ତା କରି ପିଶାଚି ତା ଗୋବର ବାଲ୍ଟି ଧରି ଜଙ୍ଗଲ ଭିତରକୁ ଆସିଲା। ସେ ଦେଖିଲା ସବୁ ଚଢ଼େଇ ମନ ଖୁସିରେ ହୋଲି ଖେଳୁଛନ୍ତି। ହୋଲି ହେ ବୁରା ନା ମାନ ହୋଲି ହେ। ଏଇ ନେ ମୁନା। ଆରେ ମତେ ତ ପୁରା ଭିଜେଇ ଦେଲୁ, ଏଇ ତୁ ବି ନେ। ଏସବୁ ଏମାନେ କ'ଣ କରୁଛନ୍ତି? ମୋ ଛଡ଼ା ଏମାନେ ଏତେ ମଜା କରୁଛନ୍ତି। ରୁହ, ତମମାନଙ୍କ ମଜା ଛଡ଼ଉଛି। ଏମିତି କହି ପିଶାଚି ତା ଗୋବର ପାଣି ଛୁଆଙ୍କ ଉପରକୁ ଫିଙ୍ଗିଲା। ଠିକ୍ ସେହି ସମୟରେ ଜୋରେ ପବନ ବହିଲା। ଗୋବର ପାଣି ପବନରେ ଉଡ଼ି ଆସି ପିଶାଚିର ଦେହରେ ହିଁ ପଡ଼ିଲା। ତା ଦେହରୁ ଦୁର୍ଗନ୍ଧ ବାହାରିଲା। ଆରେ ଆରେ ଏସବୁ କ'ଣ ହେଇଗଲା? ଏ ପବନ ଏତିକି ବେଳେ ହିଁ ବହିବାର ଥିଲା। ଚି, ମୋ ଦେହରୁ କେତେ ଦୁର୍ଗନ୍ଧ ବାହାରୁଛି। ମୁଁ ଏ ଛୁଆଗୁଡ଼ାଙ୍କୁ ଛାଡ଼ିବିନି। ଏବେ ମୁଁ ଏମାନଙ୍କ ଉପରକୁ ଲଙ୍କାଗୁଣ୍ଡ ଫିଙ୍ଗିବି। ଲଙ୍କାଗୁଣ୍ଡ ଯେତେବେଳେ ଏମାନଙ୍କ ମୁହଁରେ ବାଜିବ ମଜା ଆସିଯିବ। ଏମିତି କହି ପିଶାଚି ତା ଲଙ୍କାଗୁଣ୍ଡ ବାହାର କଲା ଫିଙ୍ଗିବା ପାଇଁ। ହଠାତ୍ ଗଛରୁ ଏକ ଶୁଖିଲା ପତ୍ର ଖସି ପିଶାଚିର ନାକରେ ବାଜିଲା। ସେ ଜୋରେ ଛିଙ୍କିଲା, ଯାହା ଫଳରେ ପିଶାଚିର ଲଙ୍କାଗୁଣ୍ଡ ତା ଉପରେ ହିଁ ପଡ଼ିଗଲା। ଆରେ ମରିଗଲି ରେ, ଜଳିଗଲି। ବଞ୍ଚାଅ ରେ, ମତେ କେହି ବଞ୍ଚାଅ। କ'ଣ କରିବାକୁ ଆସିଥିଲି, କ'ଣ ହେଇଗଲା? ଏଇ ମୁନା, କିଏ ଗୋଟେ ଛିଙ୍କିଲା ନା? କାଇଁ ନାଇଁ ତ, ମୁଁ ତ କିଛି ବି ଶବ୍ଦ ଶୁଣିନି। ହୋଲି ହେ ବୁରା ନା ମାନ ହୋଲି ହେ। ସେପଟେ ଲଙ୍କାଗୁଣ୍ଡ ପିଶାଚିର ଆଖି ନାକରେ ପଶିଗଲା। ସେ ଅନେକ ରାଗିଗଲା। ଛାଡ଼ିବିନି, ମୁଁ କାହାକୁ ବି ଛାଡ଼ିବିନି। ଆଜି ଏମାନଙ୍କୁ ମାରି ମୁଁ ଖାଇଦେବି। ଏମିତି କହି ପିଶାଚି ଛୁରୀ ବାହାର କରି ଛୋଟ ପିଲାଙ୍କୁ ମାରିବା ପାଇଁ ଦୌଡ଼ିଲା। ପିଲାମାନେ ବି ପିଶାଚିକୁ ଦେଖି ଅନେକ ଡରିଗଲେ। ସେମାନେ ବି ନିଜ ନିଜ ଘରକୁ ଯିବା ପାଇଁ ଦୌଡ଼ିଲେ। ବଞ୍ଚାଅ, ବଞ୍ଚାଅ, ଆମକୁ କେହି ବଞ୍ଚାଅ, ଏ ପିଶାଚି ଆମକୁ ମାରିଦେବ। ପିଶାଚି ଆମ ପଛରେ ପଡ଼ିଛି, ଆମକୁ କେହି ବଞ୍ଚାଅ। ପିଲାମାନଙ୍କର ଚିତ୍କାର ଶୁଣି ସବୁ ଚଢ଼େଇ ହାତରେ ଲାଠି ଧରି ରାସ୍ତାକୁ ଆସିଲେ। ପିଲାମାନଙ୍କ ପଛରେ ପିଶାଚିକୁ ଦୌଡ଼ୁଥିବାର ଦେଖି ସବୁ ଚଢ଼େଇ ପିଶାଚିକୁ ଘେରି ତାକୁ ବହୁତ ପିଟିଲେ। ଏ ପିଶାଚି ଆମ ପିଲାମାନଙ୍କ ଉପରେ ଆକ୍ରମଣ କରୁଥିଲା। ମାର ୟାକୁ। ଆମ ପିଲାଙ୍କ ଉପରେ ନଜର ପକାଉଛୁ ପିଶାଚି, ଏବେ ମାଡ଼ ଖା। ଆଉ ମାରନି, ଓଃ ଭାରି କାଟୁଛି। ମୁଁ ଆଉ ଦିନେ ବି ଏଠାକୁ ଆସିବିନି। ଦୟାକରି ମତେ ଛାଡ଼ି ଦିଅ। ପିଶାଚି, ଆମେ ତୋର କିଛି କ୍ଷତି କରିନୁ। ତୁ ଆମ ପିଲାମାନଙ୍କୁ କାହିଁକି ମାରିବାକୁ ଚାହୁଁଥିଲୁ? ତମେ ମାନେ ପ୍ରତିବର୍ଷ ହୋଲି ଖେଳ, ମତେ କେହି ବି ଡାକନି। ଏ ବର୍ଷ ମୁଁ ରାଗରେ ସମସ୍ତଙ୍କ ଉପରେ ଗୋବର ପାଣି ଆଉ ଲଙ୍କାଗୁଣ୍ଡ ଫିଙ୍ଗିବାକୁ ଆସିଥିଲି, ହେଲେ ସେସବୁ ମୋ ଉପରେ ହିଁ ପଡ଼ିଗଲା। ମୁଁ ରାଗି ଯାଇ ସମସ୍ତଙ୍କୁ ମାରିବା ପାଇଁ ଆସିଥିଲି। ମତେ କ୍ଷମା କରିଦିଅ। ମୁଁ ଆଉ କେବେ ବି ଏଠାକୁ ଆସିବିନି। ମୁଁ କେବଳ ତମମାନଙ୍କ ସହ ହୋଲି ଖେଳିବାକୁ ଚାହୁଁଥିଲି। ଓ, ଏଇ କଥା। ତେବେ ଚାଲ ଆମ ସହ ମିଶି ହୋଲି ଖେଳିବ। ନା, ଆମେ ପିଶାଚିକୁ ଏମିତି ଛାଡ଼ିବାନି। ଧର ସମସ୍ତେ ୟାକୁ। ତାପରେ ସବୁ ଚଢ଼େଇ ପିଶାଚିକୁ ଧରି ରଙ୍ଗ ମିଶା ପାଣି ଗାଡ଼ିଆକୁ ଫୋପାଡ଼ି ଦେଲେ। ବୁରା ନା ମାନ ହୋଲି ହେ। ଏମିତି ସମସ୍ତେ ସେ ବର୍ଷ ଖୁବ୍ ମଜା କରି ହୋଲି ଖେଳିଲେ।